ସୋୟା ବଡ଼ି ବା ସୋୟାବିନ୍ରେ ଆପଣ ବହୁତ ପ୍ରକାର ରେସିପି କରି ଖାଇଥିବେ। ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ୟାକୁ ଆପଣ ତରକାରୀ କରି ଖାଇପାରିବେ କିମ୍ବା ସେମିତି ସ୍ନାକ୍ସ ରୂପରେ ବି ଇଭିନିଂରେ ହେଉ, ସକାଳେ ହେଉ କି ବ୍ରେକଫାଷ୍ଟ ଆକାରରେ ଆପଣ ତାକୁ ନେଇପାରିବେ। ଛୁଆମାନେ ବି ୟାକୁ ଖାଇପାରିବେ, ହେଲ୍ଦି ମଧ୍ୟ। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ସୋୟା ବଡ଼ିକୁ ପ୍ରଥମେ ପାଣିରେ ଲୁଣ ଆଉ ହଳଦୀ ଦେଇକି କିଛି ସମୟ ପାଇଁ ବତୁରେଇ ନେଲି। ବତୁରି ଗଲା ପରେ ତାକୁ କିଛି ସମୟ ଛାଡ଼ିଦେବା ଭଲ ଭାବରେ ବତୁରି ଯିବାକୁ। ବତୁରି ଗଲା ପରେ ତାକୁ ଗୋଟେ ଜାଗାକୁ ଛାଡ଼ିକି କାଢ଼ିକି ଛାଣିଦେଲି। ସେଥିରେ ମୁଁ ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ନେଲି। ତାକୁ ଭଲକି ଚିପୁଡ଼ିକି ଗୋଟେ ଜାଗାକୁ ବାହାର କରିଦେବା। ହାଲକା ଟିକେ ତାକୁ ଆମେ ଚକଟି ଦେବା। ତାପରେ ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ପଲ୍ସ ମୋଡ଼୍ରେ ରଖିକି ଗୋଟେରୁ ଦୁଇଥର କିମ୍ବା ତିନିଥର ଯଦି ଦରକାର ପଡ଼େ ତାହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ହାଲକା ଖଦଡ଼ ଖଦଡ଼ ରଖିବେ। ବହୁତ ପାଲସ କରିଦେବେନି, ବିଲକୁଲ ଏମିତି ହିଁ ରଖିବେ। ବହୁତ ପାଲସ କରିଦେଲେ ଭଲ ଲାଗିବନି ଖାଇବାକୁ। ସେଥିରେ ଆମେ ପକାଇବାକୁ ଧଣିଆ ପତ୍ର, ଗାଜର, କ୍ୟାପ୍ସିକମ୍, କିସମିସ୍, ପିଆଜ, ରସୁଣ ସବୁ ମୁଁ ଛୋଟ ଛୋଟ କାଟି ନେଇଛି। ବେଶୀ ବଡ଼ କାଟିବେନି, ସିଝିବାକୁ ନହେଲେ ବହୁତ ଟାଇମ୍ ଲାଗିବ, ଖାଇବା ପାଇଁ ବି ମଧ୍ୟ ଭଲ ଲାଗିବନି। ଆପଣ ଯଦି ଚାହିଁବେ ସେଥିରେ କାଜୁ, ପିସ୍ତା, ଆଲମଣ୍ଡ ବି ପକାଇ ପାରିବେ, ସେ ମଧ୍ୟ ଭଲ ଲାଗିବ। ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ପକାଇ ପାରିବେ। ମୁଁ ଏଥିରେ ଲଙ୍କା ପକାଇନି, ଯେହେତୁ ମୁଁ ଛୋଟ ଛୁଆ ଖାଇବେ ସେଇଥିପାଇଁ। ତାପରେ ସେଥିରେ ଲୁଣ, ହଳଦୀ, ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ଦେବା କଲର୍ ଆସିବା ପାଇଁ, ଆଉ ବେସନ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ବେଶୀ ବେସନ ଦେବାନି, ଯଦି ଭଲ ଭାବରେ ଚିପୁଡ଼ି ନେଇଥିବା ସୋୟା ବଡ଼ିକୁ ବେଶୀ ବେସନ ଆମର ଦରକାର ହେବନି। ଅଳ୍ପ ବେସନ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ କଡ଼େଇ ବସେଇ ଦେଇଛି, ତେଲ ମଧ୍ୟ ପକାଇକି ଗରମ ହେଇଗଲାଣି ମୋର ତେଲ। ମୁଁ ସୋୟା ବଡ଼ି କୋଫ୍ତା ବନେଇବାକୁ ଏମିତି ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ଆକାରରେ ତାକୁ ବନେଇଛି। ଆପଣ ଚାହିଁଲେ କେଉଁ ବି ସେପ୍ ତାକୁ ଦେଇପାରିବେ। ମୋତେ ଏମିତି ସେପ୍ ଠିକ୍ ଲାଗିଲା ତ ମୁଁ ଏମିତି ଦେଇଛି। ତାକୁ ତେଲରେ ପକାଇକି, ତେଲରେ ସବୁ ପକାଇ ଦେଇକି ଆମେ ତାକୁ ଏପଟ ସେପଟ କରିକି ଲେଉଟେଇ ଦେବା। ସବୁଆଡ଼ୁ ସବୁ ସାଇଡ଼୍ରୁ ସେ ସିଝିଯିବ, ନହେଲେ ଗୋଟେ ସାଇଡ଼୍ କଞ୍ଚା ରହିଯିବ। ଭଲ ଭାବେ ତାକୁ ସିଝେଇ ଦେଇକି ଏବେ ପ୍ଲେଟ୍ରେ କାଢ଼ି ନେବା। ହେଇଗଲା ଆମର ସୋୟାବଡ଼ି କୋଫ୍ତା ରେଡ଼ି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ। ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।